ନାଇଁ ଇଏ ଗୋଟେ ଅଦ୍ଭୁତ ବ୍ୟବସ୍ଥା ଏଇଟା କେବଳ ଯାଜପୁର ହିଁ ସମ୍ଭବ ଏଇଥିରୁ ଭାବନ୍ତୁ ଯେ ପୂର୍ବ ସରକାର ଯେଉଁ ଫାଇଭ୍ ଟି କଥା କହୁଥିଲେ ଫାଇଭ୍ ଟି ଶାସନ ଫାଇଭ୍ ଟି ସରକାର କଥା କହୁଥିଲେ ସେ ଟିର ଗୋଟେ ମୂଳ ବିନ୍ଦୁ ଥିଲା ଟ୍ରାନ୍ସପାରେନ୍ସି ଏଇଟା କି ପ୍ରକାରର ଟ୍ରାନ୍ସପରେନ୍ସି ଏବଂ କି ପ୍ରକାରର ଶାସନ ଚାଲିଥିଲା ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯାଜପୁର ଲୋକ ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟେ ସରକାରୀ ପ୍ରୋଜେକ୍ଟ ଇଏ ଏହାକୁ କିଏ କଲା ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଲା କେଉଁ ଡିପାର୍ଟମେଣ୍ଟ କଲା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଏହାକୁ କିଏ ବ୍ୟବହାର କରୁଛି ଇଏ ବାବଦରେ କାହା ପାଖରେ ଇଏ ତଥ୍ୟଟା ସାର୍ବଜନୀନ ହେଉନାହିଁ ଏଇଟା କାହିଁକି ବି ହେଉନାହିଁ ଏଇଟା ହେଉଛି ବଡ଼ ବଡ଼ କଥା ଏ ଯେଉଁ କୁସୁମା ପୋଖରୀ ଆମେ ଦେଖୁଥିଲୁ ଗୋଟେ ସୁନ୍ଦର ପୋଖରୀ ତିଆରି ହୋଇଛି ଗଛ ଲାଗିଛି ପୋଖରୀ ହେଇଛି ମାଛ ଖେଳୁଛନ୍ତି ଏଇଟା ହେଇଥିଲା ଠିକ୍ ଅଛି କିନ୍ତୁ କେତେ ପଇସା ଖର୍ଚ୍ଚ ହେଲା କେଉଁ ହେଡ଼୍ରୁ ପଇସା ଆସିଲା କିଏ କାମ କଲା

ଯଦିବି ଖର୍ଚ୍ଚ ହେଲା ଇଏ ଦୁଇ ହଜାର ଅଠର ମସିହାରେ ଏ ପ୍ରୋଜେକ୍ଟ ଇନାଗ୍ରେଟ୍ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତେଣୁ ଅଠରରୁ ଚବିଶ ମସିହା ଭିତରେ କ'ଣ ଯାଜପୁରବାସୀ ଜାଣିବା ଆବଶ୍ୟକ ନୁହଁ କି ଜାଣିବା କ'ଣ ଉଚିତ ନଥିଲା କି ଯେ ଏଇଟା କ'ଣ ପାଇଁ ତିଆରି ହୋଇଛି ତାର ମାଲିକାନା କାହା ହାତରେ ଅଛି କେଉଁ ଉଦ୍ଦେଶ୍ୟରେ ଏଇଟା ତିଆରି ହୋଇଛି ଏବଂ କାହା କେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି ଏ ଯେଉଁ ଛଅ ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଉଦ୍ଘାଟନ ହେଲାଣି आपणकर कुसुम कुछ, उद्घाटन हो परवर्त अवस्था कि तारी सागर ये तो सही प्रोजेक्ट भर देखु बर्तमान जी भी करू जा, जो को। ये जो मानक क्या उद्देश्य तो या तो जानवा दरकार एवं कौ मैंने वर्तमान उपभोक्ता बाहर केत कथा चर्चा हो मीडिया रंगीन कार्य हो रंगशाला ମଧ୍ୟ ଏହାକୁ ଚିତ୍ରିତ କରାହେଉଛି ଲୋକେ କହୁଛନ୍ତି ଏକଥା ପଛ ବାଟ ଦେଇକି ସେଟା ଆଗରେ ଗେଟ୍ ଚାଲା ପଡ଼େ ପଛ ଗେଟ୍ ଖୋଲା ହୁଏ ବହୁତ ଭିଭି ଆଇ ପି ଲୋକ ରାଜ୍ୟ ସରକାରଙ୍କର ବଡ଼ ବଡ଼ ବରିଷ୍ଠ ପଦାଧିକାରୀମାନେ ଏଠିକି ରାତିରେ ଆସୁଥିଲେ ଆମୋଦ ପ୍ରମୋଦ କରୁଥିଲେ ସେଥିରେ ବିଭିନ୍ନ ବର୍ଗର ଲୋକ ମଧ୍ୟ ଆସୁଥିଲେ ଏଇଟା କାହା ପାଇଁ ଉଦ୍ଦିଷ୍ଟ ତ ତାକୁ ତ ଆମେ ଜାଣିବା ଦରକାର ସରକାରୀ ସମ୍ପତ୍ତି କି ବ୍ୟକ୍ତିଗତ ମାଲିକାନାରେ ରଖିଲା ଭଳି ଏ ଯେଉଁ ଅବସ୍ଥା ସୃଷ୍ଟି ହୋଇଥିଲା ଏହା ପାଇଁ ପ୍ରଶାସନ ଉତ୍ତର ଦେବା ପାଇଁ ବାଧ୍ୟ ଏବଂ ପ୍ରଶାସନ ଉତ୍ତରଦାୟୀ ପ୍ରଶାସନ ଉତ୍ତର ଦେବା ପାଇଁ ହେବ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏହାକୁ ନେଇକି କେହି କେହି ବି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ମୁଁ ଯାହା ଶୁଣିଲି ଆଜି ଯେ ଏଥିରେ କୁଆଡ଼େ ଯାଜପୁରର ସମ୍ମାନ ଖରାପ ହୋଇଗଲାଣି ଯାଜପୁରବାସୀଙ୍କି ବନ୍ଧା ପକାଇକି ଯେଉଁମାନେ ନିଜର ବ୍ୟକ୍ତିଗତ ଫାଇଦା ସୁବିଧା ହାସଲ କରିବା ପାଇଁ କ୍ରିତ ହେବା ପାଇଁ ମଧ୍ୟ ଖୋଲା ମଞ୍ଚରେ କହିପାରୁଛନ୍ତି ସେତେବେଳେ ଆମ ସ୍ୱାଭିମାନ ଆମ ଅସ୍ମିତା କଥା ଉଠୁନାହିଁ ଏଠି ଅନୈତିକ କାର୍ଯ୍ୟ ହେଉଥିବାର ଅଭିଯୋଗ ଆସୁଛି ଆରୋପ ଆସୁଛି ଲୋକେ କୁହାକୁହି ହେଉଛନ୍ତି ତା'ର ସତ୍ୟତା ସମ୍ପର୍କରେ କେହି କହୁନାହିଁ ସରକାରୀ ସମ୍ପତ୍ତି ହେଉଛି ଲୋକଙ୍କ ସମ୍ପତ୍ତି ଏଠି ଲୋକଙ୍କ କର ଟିକସ ଖଜାଣରୁ ଆଦାୟ ହେଉଥିବା ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହେଲା ତା ହିସାବ ଲୋକ ଜାଣିପାରିବେ ନାହିଁ କିଏ ଜଣେ ସାମନ୍ତବାଦୀ ଚିନ୍ତାଧାରାରେ ବଶବର୍ତ୍ତୀ ହୋଇ କହିବେ ମୁଁ ଖାଇବି ମୁଁ ଶୋଇବି ମୁଁ ଆମୋଦ ପ୍ରମୋଦ କରିବି তাতে চৰকাৰ কোটি কোটি টকা খৰ্চ কৰিব প্ৰশ্ন উঠিলে কিছু লোকৰ পীড়া হ'ল ইশ্চৰ্যজনক কথা তোমাৰ ইৰা পুংখানুপুংখ তদন্ত হৈ কিৰে মূল কথা হ'ল কেপাৰ্টমেণ্ট পইচা খৰ্চ কৰিছে আমি শুণছোঁ মই বাহুচি কেতি দূৰ সত্য যে মোক পাৰিবি নাই জিলা প্ৰশাসন কাংকি ক্লিয়াৰ কৰোনে কি চৰকাৰ কাহি কওঁ নাহি মই জানে নাই সেই বহু বিভাগৰ পইচা লাগিছে କେନ୍ଦ୍ର ସରକାରଙ୍କ ପଇସା ଅଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅର୍ଥ ଲାଗିଛି ଏମ୍ପିଲେ ଲାଗିଛି ଏମ୍ଏଲ୍ଏ ଲେ ଲାଗିଛି ସିଏସ୍ଆର୍ ପଇସା ଅଛି କେହି କେହି କହୁଛନ୍ତି ଡି ଏମ୍ଏଫ୍ର ଫଣ୍ଡ ବି ତା ଦେହରେ ଲାଗିଛି ଇଏ କ'ଣ ଇଏ ସବୁ ପାଇଁ ଗୋଟେ ନୀତି ନିୟମ ଖସଡ଼ା ଅଛି ସରକାରଙ୍କର ଆଗକୁ ଏ ଢଙ୍ଗରେ କରାହେବା ଉଚିତ ନୁହେଁ ଇଏ ପବ୍ଲିକ୍ ପ୍ରପର୍ଟି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ତ ସେମ ହେଇଛି କେହି କିଛି ଉତ୍ତର ଦେଉନାହାନ୍ତି ଆର୍ଟିଆଇ ଆକ୍ଟିଭିଷ୍ଟ ମାନେ ମାଗିଲେ ତଥ୍ୟ ମିଳୁନାହିଁ ପ୍ରଶାସନକୁ ପଚାରିଲେ କହୁନାହାନ୍ତି ଡିପାର୍ଟମେଣ୍ଟ କହିପାରୁନାହିଁ ये कौन मुझे बुझीपर्नी ये कि प्रकार ट्रांसपरसी की प्रकार फाइव टी चल्ला यही तो जमा भात भातहां गोटे चिपिला भाया जेजेपुर जो उन्नयन ना जो व्यापक हरिलुट हो जो सरकारी अर्थर जो तुषारपात चल्ला ये तार हूँ नगना नमूना तेनालीर तो एक पूरा आम्ल चूल पूरा तदंतार तो सत्यासत्य लोक आसवा दरकार जो उद्देश्य ତାକୁ ମଧ୍ୟ ପ୍ରପର ୟୁଟିଲାଇଜେସନ୍ ହେବା ଦରକାର ଆମେ ତ ସରକାରଙ୍କ ପାଖରେ ନିଶ୍ଚୟ ଦାବି ରଖିବୁ ସରକାରଙ୍କର ଦୃଷ୍ଟିକୁ ବି ଆକର୍ଷଣ କରିବୁ ଯେ ଏହାର ପୁରା ତଥ୍ୟ ସରକାର ସାଧାରଣଙ୍କୁ ଜଣାନ୍ତୁ ଏବଂ କେଉଁ ଉଦ୍ଦେଶ୍ୟରେ ଏଇଟା ତିଆରି ହୋଇଛି ସେଇ ଉଦ୍ଦେଶ୍ୟରେ ଲାଗୁ କାମରେ ଲାଗିବା ଦରକାର କିନ୍ତୁ ଏବେ ଏବେ ଲୋକ ଜାଣୁଛନ୍ତି ଯାଜପୁରବାସୀ ଯାହା ଭିତରେ ଏମିତି ଗୋଟେ କଟେଜ୍ ହେଇଛି ଅମକ ହେଇଛି ସୁଇମିଙ୍ଗ୍ ପୁଲ୍ ହେଇଛି ଗୋଟେ ପୁଲ୍ ପାଖରେ ଆଉ ଗୋଟେ ପୁଲ୍ ଇଏ ଆମେ ପୁଲ୍ କହିଲେ ଗାଁ ଗଣ୍ଡା ଲୋକ ଆମେ ବୁଝିବୁ ଯେଉଁ ଶୌଚ ଫୌଚ ହେବାନେକି ଗୁଡ଼ାକ ଫୁଡ଼ାକୁ ଧରିକି ଲୋକ ଯାଇକି ସେ ଯେଉଁ ପୋଖରୀ ଗୁଡ଼ାରେ କିଛି ସେଇ କାମ କରନ୍ତି ବୋଲି ଇଏ ଏଠି କ'ଣ ହେଉଥିଲା କିରକମ ପୁଲ ତାକୁ ତଦନ୍ତ ହେଲେ ଜଣାପଡ଼ିବ ପୁରା ବଡ଼ ଧରଣର ଏତେ ଅଭିଯୋଗ ହେଲାଣି ଜିଲ୍ଲାପାଳମାନେ ମଧ୍ୟ ତା ଭିତରେ ଅନେକ ସମୟରେ ରାତି କଟାନ୍ତି বহু জিলাপাল না এনে চৰ্চা হ'ল ছক বজাৰে এই মানে বি জিলাপালে মন্ত তাৰ ভিতৰত ৰাতি কটে আৰে ৰাতি কটা কিন্তু কোন সেইটো হ'ল কি কাম হ'ল সেইটাটো লোক জান উচিত ন অনুচিত তো সমস্ত তথ্য লোকে স্পষ্ট হ'বা দৰকাৰ চৰকাৰ সম্পত্তি হ'ব লোকৰ সম্পতি তুমি টেক্স পেৰ মানে জানি পাৰিব নাই আমি উন্নয়ন কৰোঁ ইয়ে ক' ই ব্যক্তিগত মালিকানাৰ জিনিছ নোহোৱা তো সমস্ত কথা জানিব দৰকাৰ એજેપુર વ્યાપક દોષારપથ હોય છે સરકારી અર્થર સે ગોટી પ્રોજેક્ટની જે પ્રોજેક્ટ આપણ દકું કૌણસી ગોટી પ્રોજેક્ટર હિસાબ કા પાં પલિટિકાલ પાર્ટી પાસે ના પટિકાલ્લ લો મીડીયા પા પદાધિકારી ના સે દઉં કે લીધી મુષ્ટિમ લા જિલ્લા હાથ મુઠરે રખિકી જિલ્લા ખનીજ પાંઠી જે હજાર હજાર કોટી ટાર ઊર્ધ્વ પૈસા એમતી બિંદર ગયી କିନ୍ତୁ ନୂଆ ସରକାରଙ୍କ ପାଖରେ ଆମର ଦାବି ରହିବ ମୋହନ ମାଝିଙ୍କ ସରକାରଙ୍କ ପାଖରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଖୁବ୍ ଶୀଘ୍ର ଏ ସମସ୍ତ କଥା କରିବୁ ଇଏ ସମସ୍ତ କାମର ପୁରା ପୁଙ୍ଗାନୁପୁଙ୍ଗ ତଦନ୍ତ ହେଉ ଇଏ ଉନ୍ନୟନ କାମ ଚାଲୁ କିନ୍ତୁ ଆ ପଛରେ ବଡ଼ ଧରଣର ୟାକୁ ରୋଜଗାରର ମାଧ୍ୟମ କରିକି ଯେଉଁମାନେ ଲୁଟିଛନ୍ତି ସେ ତା'ର ପର୍ଦ୍ଦାଭାସ ହେଉ यदि आप भल लगा तेब चैनल को लाइक सेयार और सब्सक्राइब करने को जमा भी भूलं